ହଟିଲା ମ୍ୟାଟ୍ରିକ୍ ପରୀକ୍ଷା ଦ୍ୱନ୍ଦ୍ୱ। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତିନିଟି ପଦ୍ଧତିରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଏପ୍ରିଲ 29ରୁ ପରୀକ୍ଷା ହେବା ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ମହାମାରୀକୁ ଦୃଷ୍ଟିରେ ରଖି ଦୀର୍ଘ 2 ବର୍ଷ ଧରି ଦଶମ ଶ୍ରେଣୀ ଅଫ୍ଲାଇନ୍ ପରୀକ୍ଷା ହୋଇନଥିଲା। ଚଳିତ ବର୍ଷ ଏପ୍ରିଲ 29ରୁ ଆରମ୍ଭ ହେବ ଦଶମ ଶ୍ରେଣୀ ପରୀକ୍ଷା। ଖରା ପ୍ରକୋପରୁ ରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ। ମାନସିକ ଚାପରୁ ମୁକ୍ତି ପାଇଁ ଦୈନିକ ଗୋଟିଏ ବିଷୟରେ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥର 3ଟି ପଦ୍ଧତିରେ କରାଯିବ ପରୀକ୍ଷା। ପ୍ରଥମ ପଦ୍ଧତି ଅନୁସାରେ ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ 2 ଗୁଣା କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ କେବଳ ସମେଟିଭ୍ ଆସେସମେଣ୍ଟ 2ରୁ ୱେଟେଜ୍କୁ 2 ଗୁଣା କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ସମେଟିଭ୍ ଆସେସମେଣ୍ଟ 1କୁ 30 ଏବଂ ସମେଟିଭ୍ ଆସେସମେଣ୍ଟ 2କୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଏହି 3ଟି ପଦ୍ଧତିରୁ ଯେଉଁଥିରେ ଅଧିକ ମାର୍କ ଥିବ ତାକୁ ଫାଇନାଲ୍ ମାର୍କ ଭାବେ ଧରାଯିବ। ସମସ୍ତେ ସଜେସନ୍ ଦେଇଛନ୍ତି ଏପ୍ରିଲ ମାସର ଶେଷ ସପ୍ତାହରେ ମେଟ୍ରିକ୍ ପରୀକ୍ଷା କରିବା ପାଇଁ। ଏସବୁ ମତାମତକୁ ଆଧାର କରି ଯଥା ଛାତ୍ରଛାତ୍ରୀ ଅଭିଭାବକ ଶିକ୍ଷକ ସମାଜ ସମସ୍ତଙ୍କର ମତାମତକୁ ଆଧାର କରି ସରକାର ଡିସାଇଡ଼ କରିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଏ ବର୍ଷ କରାଯିବ। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ନିଯୁକ୍ତ ହେବେ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କହିଛନ୍ତି ଯେ ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ସରିଛି, ପିଲାମାନଙ୍କୁ ସଠିକ୍ ଭାବେ ପାଠ ପଢ଼ାଯାଉଛି। 15 ମାର୍ଚ୍ଚ ସୁଦ୍ଧା ସିଲାବସ୍ ସାରିବାକୁ ଚେଷ୍ଟା କରାଯିବ। ସେପଟେ ଛାତ୍ରଛାତ୍ରୀ ଓ ଅଭିଭାବକ ସଂଘ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ୍ ମହାମାରୀ ପାଇଁ ପିଲାଙ୍କ ପ୍ରସ୍ତୁତି ଅନ୍ଲାଇନ୍ ମାଧ୍ୟମରେ ହେଉଥିଲା, ଏବେ ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ପରୀକ୍ଷା ହେବ କି ନାହିଁ ଦ୍ୱନ୍ଦ୍ୱ ହଟିବା ପରେ ଛାତ୍ରଛାତ୍ରୀ ବି ଖୁସ୍। ନିଷ୍ପତ୍ତିକୁ ସ୍ୱାଗତ କରିଛି ଉତ୍କଳ ଅଭିଭାବକ ସଂଘ। ସେଟା ହେଉଛି ଏସ୍ଏ 2 ଏକ୍ଜାମିନେସନ୍, ଯେଉଁଟାକି ଏପ୍ରିଲ 29ରୁ ଷ୍ଟାର୍ଟ ହେବାକୁ ଯାଉଛି, ମେ 6 ତାରିଖ ପର୍ଯ୍ୟନ୍ତ। ତ ଆମର ସେହି ଅନୁସାରେ ପିଲାମାନେ ଯେଉଁମାନେ ଏସ୍ଏ 1 ଦେଇଥିଲେ ଏସ୍ଏ 1ର ୱେଟେଜ୍ କ୍ୟାରି କରିବ, ଏସ୍ଏ 2ର କିଛି ୱେଟେଜ୍ ରହିବ ଏବଂ ଫର୍ମେଟିଭ୍ ଆସେସମେଣ୍ଟରେ ରହିବ। 50-30-20 ଏହି ପ୍ରକାରର ବ୍ୟବସ୍ଥା ରହିଛି। ସରକାର ଆମର ଡିକ୍ଲେୟାର କରିଛନ୍ତି ଏପ୍ରିଲ 29ରେ ପରୀକ୍ଷା ହେବ। ମୁଁ ବି ଆଶା ରଖିଲି ସରକାର ଅଫ୍ଲାଇନ୍ କରିବ ବୋଲି। ଅଫ୍ଲାଇନ୍ କରିବା ଦ୍ୱାରା ସୁବିଧା ହେଲା, କାରଣ ଆର ବର୍ଷ ଯେପରି ମାର୍କ ଦିଆଯାଇଥିଲା ସେପରି ବହୁତ ପିଲା ସଫର ହୋଇଥିଲେ, ଭଲ ଭଲ ପିଲା ମଧ୍ୟ ଏତେ ସଫର ହୋଇଥିଲେ, ତେଣୁ ଅଫ୍ଲାଇନ୍ ପରୀକ୍ଷାଟା ମୋ ମତରେ ସବୁଠୁ ଶ୍ରେଷ୍ଠ ଉପାୟ। ଅନ୍ଲାଇନ୍ରେ ଯେଉଁଟା ଭଲ ଲାଗୁଥିଲା ତାଠୁ ଅଧିକ ଅଫ୍ଲାଇନ୍ରେ ଏବେ ଅଧିକ ଭଲ ଲାଗୁଛି। ଆଉ ଆର ବର୍ଷ ତ ଆମେ ଏକ୍ଜାମ୍ ଦେଇପାରୁନଥିଲୁ, ଏଇ 10th କ୍ଲାସ୍ରେ ଆମେ ଅଫ୍ଲାଇନ୍ ଦେବୁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଇପାଇଁ ଆମେ ପ୍ରସ୍ତୁତ ହୋଇକି ବି ଅଛୁ, ସବୁ ପିଲା ବି ଖୁସି ଅଛନ୍ତି। ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରାଜ୍ୟ ସରକାର ଅନେକ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀ ଅଭିଭାବକ ଶିକ୍ଷାବିତ୍ଙ୍କ ଦାବି ଓ ଅନୁରୋଧକୁ ନଜର ରଖି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। କମ୍ ଦିନରେ ପରୀକ୍ଷା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 29ରୁ ଆରମ୍ଭ ହେଉଥିବା ପରୀକ୍ଷା ମେ 6ରେ ସରିବ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।